ବିଜୁ ଜନତା ଦଳର କମ୍ପ୍ରମାଇଜ୍ ନ କଲା ପରେ ବିଲ୍ କୌଣସି ପ୍ରକାର ହେଇପାରିବ ନାହିଁ। ବିଜୁ ଜନତା ଦଳ ଲୋକଙ୍କ ସହିତ ଯଦି ଆପଣ କମ୍ପ୍ରମାଇଜ୍ ନ କରିବେ ତାହେଲେ ଆପଣଙ୍କ ବିଲ୍ ହେଇପାରିବ। ହଁ, ଏଇ ବିଜୁ ଜନତା ଦଳର ଲୋକଙ୍କ ସହିତ ଯଦି କମ୍ପ୍ରମାଇଜ୍ ନ କରାହୁଏ ତାହେଲେ ବିଲ୍ ହେଇପାରିବନି, ଏ କଥା ଡକ୍ଟର ପ୍ରମୋଦ କୁମାର ମଲ୍ଲିକ କହୁଛନ୍ତି। ଶୁଣିଲେ ତ କ'ଣ କହିଲେ କଟକ କଣ୍ଟାପଡ଼ା ତରଡ଼ାପଡ଼ା ସାମଲ ସାହିର ଏହି ଯୁବକ। 2.5 ଲକ୍ଷ ଟଙ୍କାର କାମ ପାଇଁ ବିଧାୟକ ନିଜେ ପିସି ନେଇଛନ୍ତି 20,000 ଟଙ୍କା, ତାଙ୍କ ଚେଲା ଚାମୁଣ୍ଡା ବି ନେଇଛନ୍ତି ଆଉ 20,000 ଟଙ୍କା। ଏହା ବାଦ ଦଳୀୟ କର୍ମୀଙ୍କ ନାଁରେ ଥିବା ମାମଲାକୁ କମ୍ପ୍ରମାଇଜ୍ କଲେ ଆମ ଗାଁ ଆମ ବିକାଶର ବିଲ୍ ମିଳିବ ବୋଲି ଡିଲ୍ କରିଛନ୍ତି ବିଧାୟକ। ଶୁଣନ୍ତୁ ସ୍ଥାନୀୟ ଲୋକଙ୍କ ସହ କଥା ହେବା ବେଳେ କ'ଣ କହିଛନ୍ତି ବିଧାୟକ। ଏ ଅଡିଓ ଏବେ ଭାଇରାଲ ହୋଇଛି। ତମର ଯୋଉ ଗଣ୍ଡଗୋଳଟା ହେଇଗଲା ମୁଁ ତତେ ତୋର ଏକାଥରେ ବୁଝିପାରୁ, ମତେ ଏତେ ସମ୍ଭବ ଦଉଛୁ କହିଲି ୟାର ଯୋଗୁ ବନ୍ଦ ହେଇଛି, ତାକୁ କହିଲେ ସେମାନେ ତା କମ୍ପ୍ଲେନ ଉଠେଇ ନେବେ, ମୁଁ କହିବି ସେ କରିଦବ, ସେ ତମ ବିଲ୍ କରିଦବ। ଆପଣ କଥା ମୁଁ ବୁଝୁଛି ଯେ ଆପଣ କହିବା କଥା ଯେ କମ୍ପ୍ରମାଇଜ କରିଦେଲେ ବିଲ୍ ଟା ହେଇଯିବ। କଣ୍ଟାପଡ଼ାରେ କହିଲି ମୁଁ ଦେଖେ ଭାଇ ଯାହା କଲାଣି କଲାଣି, ଆଉ କଣ ତମ କଣ ସେ କେସ ରହିବେ ଗଲା ସେ ଭିତରକୁ ଗଲେ ଆଇଲେ ସବୁ ହେଲା, ଆଉ କଣ ଅଛି ତା ବେଲ୍ ଅଛନ୍ତି, କୋଉଦିନ କେସ ପଡିବ ସେଠୁ ତୁ ମରିଥିବୁ କି ମୁଁ ମରିଥିବୁ କେହି ବସି ନଥିବେ, ତେଣୁ ଗୋଟେ ମେଳାମିଶା ହେଇଯିବ, ଗାଁରେ ଗାଁ ରହିଛନ୍ତି ସେମାନେ ଆଉ କଣ କହିବେନି, ସେ କଥା ଲେଖାଲେଖି ହେଇଯିବ। ପୁରା ଘଟଣା ଉପରେ ନଜର ପକାନ୍ତୁ। ଏ ହେଉଛି କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ତରଡ଼ାପଡ଼ାର ଭାଗବତ ଗୃହ। ଗତବର୍ଷ ଏହାର ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା 2,50,000 ଟଙ୍କା। କାର୍ଯ୍ୟାଦେଶ ଜେଇଙ୍କ ନାଁରେ ଥିଲେ ବି ଗାଁ ଲୋକେ ହାତରୁ ଟଙ୍କା ଖର୍ଚ୍ଚ କରି ଗାଁର ବିକାଶ ପାଇଁ ଏହାକୁ କରିଥିଲେ। ତେବେ ନିର୍ମାଣକୁ 1.5 ବର୍ଷ ବିତିଥିଲେ ମଧ୍ୟ ଲୋକଙ୍କୁ ମିଳିନାହିଁ ମଞ୍ଜୁର ହୋଇଥିବା ଟଙ୍କା। ତେବେ ହୋଲି ବେଳେ ଏକ ଗଣ୍ଡଗୋଳ ଘଟଣାରେ ବିଧାୟକଙ୍କ କିଛି ସମର୍ଥକ ଜେଲ୍ ଯାଇଥିଲେ। ଏବେ ଏହି ମାମଲାର ସମାଧାନ ପାଇଁ ବିଧାୟକ ଡିଲ୍ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ। ଏମଏଲଏ ନିଜେ ଏଠି ତାଙ୍କୁ ଆସିକି ବି ତାଙ୍କୁ କହିଛି କମ୍ପ୍ରମାଇଜ୍ ନହେଲେ ବିଲ୍ କରେଇ ଦିଆ ହେବ, ଧମକ ବି ଆମକୁ ଦିଆହେଇଛି, ଆମ ପ୍ରମାଣ ବି ଅଛି, ତାର ଆମକୁ ଧମକ ଦେଇଥିବା ପ୍ରମାଣ ବି ଅଛି, ଖୋଦ ଏମଏଲଏ ଆମକୁ ଧମକ ଦେଇଛନ୍ତି ଫୋନ୍ କରି। କ'ଣ କହିଲେ ଏମଏଲଏ? ଏମଏଲଏ ତ ଡାଇରେକ୍ଟ କହିଲେ ତମେ ଆଗ କମ୍ପ୍ରମାଇଜ୍ କର ତାପରେ ବିଲ୍ ହେବ, ଯଦି ତମେ କମ୍ପ୍ରମାଇଜ୍ ନ କରିବ ତମେ ବିଲ୍ ହେଇପାରିବନି। ମୁଁ ଏ ବିଷୟରେ କିଛି ଜାଣିନି, ପଇସା ପତ୍ର କଥା ଯୋଉ କହୁଛନ୍ତି ସେଗୁଡାକ ସମ୍ପୂର୍ଣ୍ଣ ମିଥ୍ୟା, ଏଇଭଳିଆ କହିବେ ମୁଁ ତାକୁ ସେ ଠାକୁର ପ୍ରମାଣ କରନ୍ତୁ ଯେ ମୋତେ ମୋ ସାଙ୍ଗରେ କଥାବାର୍ତ୍ତା ହେଇଛି ପଇସା ଖାଇନି, କମ୍ପ୍ରମାଇଜ୍ କରିବା କଥା ମୋତେ କହିଥିଲି କ'ଣ ଗୋଟେ ଗଣ୍ଡଗୋଳ କହିଥିଲି, ସିଏ ମିଥ୍ୟା କହୁନାହାନ୍ତି ସତ୍ୟ କହୁଛନ୍ତି, ତାକୁ ପଚାର ତାଙ୍କର କାହିଁ ପଇସା ବନ୍ଦ ଅଛି। ଆମେ ଏନେଇ କଣ୍ଟାପଡ଼ା ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ, ସେ ଏ ବିଷୟରେ ଅଭିଯୋଗ ପାଇନାହାନ୍ତି ଓ ପାଇଲେ ପଦକ୍ଷେପ ନେବେ ବୋଲି କହିଛନ୍ତି। ମୋ ପାଖକୁ ତ ଏମିତି କିଛି ଆସିନି, ସେ ଲୋକମାନଙ୍କୁ କହିବେ ଟିକେ ଆମର ଗୋଟେ ଗ୍ରିଭାନ୍ସ ବକ୍ସ ଅଛି, ସେ ଗ୍ରିଭାନ୍ସ ବକ୍ସରୁ ଗ୍ରିଭାନ୍ସଟା ପକେଇ ଦେଇକି ଯିବେ। ଆକ୍ଚୁଆଲି ପରିସ୍ଥିତି ଆଜ୍ଞା ଟିକେ ଖରାପ, ଆମର ଗ୍ରିଭାନ୍ସ ପୁରା ବନ୍ଦ ଅଛି ଟୁ ଦ ଅଫିସ, ନହେଲେ ଗୋଟେ ହ୍ୱାଟ୍ସଆପ୍ରେ ଏକ୍ଜାକ୍ଟଲି ଡିଟେଲ୍ସ ଲେଖିକି ଗୋଟେ ଆପ୍ଲିକେସନ୍ ଲେଖିକି ମୋତେ ଦେଇଦେବେ। ଆମ ଗାଁ ଆମ ବିକାଶ ପାଇଁ ସରକାର ନିର୍ବାଚନ ପୂର୍ବରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ତେବେ ଏଥିରେ ପିସି କାରବାରର ଅଭିଯୋଗ। ଏବେ ସରକାରଙ୍କର ଗାଁ ବିକାଶର ସ୍ଲୋଗାନକୁ ଆମ ଗାଁ ତୁମ ବିକାଶରେ ପରିଣତ କରିଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ନିଆଳିରୁ ସୁବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।